ब्रेक पर ओडिशा प्राइम बुलेटिन को पुनः स्वागत। लौणीपड़ा ब्लक शंखपोष ग्राम पंचायत आज राशन चाउल बंटन निमित्त लमसी और किसान टांगरपल्ली ग्रामोदय को डकरा हो हिताधिकरण उपस्थित थे। तेज सरकार एलईडी बल्ब बंटन योजन पंचायत में 3794 बल्ब बंटन सरी बेले उक्त द्वय ग्राम सह अन्य दुई ग्राम हिताधिकारी एलईडी बल्ब योजना फायदा पाईपारी बेले विगत तीन मसू पंचायत निर्वाही अधिकारी लोक आसंतास देवे मिथ्या प्रतिश्रुति चलते। तेज हिताधिकारी एने असंतोष प्रकाश करते सेपटे पंचायत में फेब्रुआरी मसू 2350 बल्ब गच्छित हो रही तेज आसी हिताधिकारी को बल्ब न मिल असंतोष राशन चाउल ना संपूर्ण मना कर तेज किसी समय पर्यटन उत्तेजना देखा मिलता एने पंचायत निर्वाही अधिकारी प्रतिक्रिया रखिंट ये हूँ आम शखपोष पंचायत किंतु शखपोष पंचायत रे तीन चारिमास आमर जो सरकार तरफ जो बल्ब गुड़ा आसी से बल्ब गुड़ा बर्तमान सुधा आम पाईना तेणु आज आम लमसी नंदापड़ा किसान टांगरपाली एवं खड़ाहुड़ी ये तीनटा गाँव रोक बल्ब पाईना किंतु से आगु जो मैंने नेले दि जाए तेणु आम आज आम चाउल नेबार पड़ी थी किंतु आज आम से बल्ब पर ही चाउल भी नेबू ना शखपोष पंचायत रे सब दिन आमको ठकुछन जे बोल दबा लगे ए मासरे देबो से मासरे तो केभे बोल दबार नै सब दिन आमको ठकिते चली जों सब पंचायत दिया कला ना आमके केभे बोल देमे तै लागि आज आमे बंद कर देछु चाउलटा सर से माने डिमांड करछंती बोल नेले जाई कि चाउल नेबो बोली तो बोलटा जेहेतु आचरण विधि लागू होला सेति पई बोलटा आमको देबा को मेसेज करले जे बोलटा बंद करंतु सेति पई बोलटा देबी नै चाउल देबी कहले तो से माने कहले जदि बोल न नेबो आमी चाउल भी नेबो नै आसवा परवर्ती खबर को जाल नोट कारबार रे पुलिस आज तीन जन को गिरफ्त करने सहित से निकटर 34,000 टंका जब्त करी। आज आरक्षी अधीक्षक कार्यालय आयोजित सांबादिक सम्मेलन में एसपी जगमोहन मीना जाल नोट बेपारी को प्रदर्शन कर कारनामा संपर्क में सूचना देते। गतकाली मलकानगिरी थाना एमवी 13 ग्राम में मनोरंजन मालकान नामक जड़े बंगीय युवक जाल नोट कारबार कर खबर पाई पुलिस गिरफ्त करने सहित निकट 14,000 टंका 12,500 टंका मोट 34,000 टंका जब्त कर पुलिस पक्ष पचरा बेले से अन्य तीन जन सहयोगी नाम प्रकाश करते पाणी ग्रामर पवित्र मंडल सुकुमा जिलार सुजित पांडे एमवी 102 ग्रामर राजेश दास बोली जमापड़े स्वच्छ भारत कार्यक्रम तरफ समस्त घरे पायखाना निर्माण व्यवस्था करती सरकार हेले यार व्यतिक्रम देखा मिली नुआपड़ा जिला नागजर गाँव में पायखाना निर्माण करिवारे अनियमितता अभियोग आसी नियोजित कर्मचारी काम को ठीक भाव में करनथवा अभियोग तेज निम्न मानर काम ठिकादार छुई जाता ग्रामवासी ने अभियोग कर नुआपड़ा जिला सेनापाली ब्लक नागजर गाँव में पायखाना निर्माण में अनियमितता अभियोग तेज निम्न मानर काम जो पायखाना निर्माण हो भांगी जाता देखा मिली ठिकादार निज सुविधा अनुसार पायखाना निर्माण कर छुई जाता अभियोग कर ग्रामवासी तेज दायित्व अधिकारी कमर तदारख कर ग्रामवासी प्रकाश कर लेटरिंग मैंने जेन दीछन आज्ञा सरकार बाबद दे आसा आज्ञा एकदम ठीक कर बनालार नहीं कि नहीं जेनता माड़ी देले भस्कली जो आर तमारे छड़ भी किसी दबार नहीं आज्ञा तर डीपीसी भी करवार नहीं फिर लेटरिन जे प्लेट बस से भितर एक्का इटा बेल दूचन नहीं तुमेट दिकर सेटिंग कर दूचन आज्ञा से जीव बेले भस्कली जो दुई तीन दिन पानी डाल दे आज्ञा दबी जीवा तल के सेते लागे लेटरिंग मन भल कर व्यवहार नहीं करवार ना आज्ञा छ मास नहीं पूर्वर ता 2 मास से भांगी जे छे बेला लेटरिन के 12,000 टका रो लेटरिन प्लेट मन दी छ देख पूरा मैट के दी छ एते सिर मैट नहीं किसी ने कही छोर नहीं किसी ने आ पिला छुआ सुरक्षा लागे सरकार दी छे जैसे मन हेंती कर बनावे के ठकान तार नहीं मिले तो संता खबर नहीं नो माध्यम मुझे ये जानवा लगे पहले निवर इनक्वारी करमी से प्रकार तो हो खबर ही नहीं ना कण हो बुझला पर नहीं आम इो के पचरुछ कि गाँव वाले पूरा रुंड कहे पावर ठीक अच्छे मुझे इमिडियट तदंत करमी कण हो तदंत कला जना पड़वा तार व्यवस्था कर राज्य राजनीति में साधारण निर्वाचन को नहीं निर्वाचन कमिशन पक्ष राज्य आचरण विधि लागू जहाँ को नहीं गंजाम जिला पोलसरा निर्वाचन मंडल में बीजेडी असंतुष्ट बीजेडी मध्य बाद बिवाद सृष्टि बीजेडी बहुदिन असंतुष्ट पूर्वतन विधायक निरंजन प्रधान और किसी समर्थक मैंने बीजेडी दल में विशृंखला सृष्टि विधायक श्रीकांत साहू विरुद्ध
ଚଞ୍ଚକତା କରି ବିଧାୟକ ଟିକେଟ ହାତେଇବା ନେଇ ଜୋରଦାର ପ୍ରୟାସ ଜାରି ରଖିଥିବା ଅଭିଯୋଗ କରିଛନ୍ତି ବିଜେଡି ଦଳର ବିଶିଷ୍ଟ ଜନପ୍ରତିନିଧି ଓ ସକ୍ରିୟ କର୍ମୀମାନେ। ଶ୍ରୀକାନ୍ତ ସାହୁଙ୍କ ସମର୍ଥକ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀରୁ ଉଭୟ ବୁଗୁଡ଼ା ଏବଂ ପୋଲସରାରୁ 500ରୁ ଉର୍ଦ୍ଧ୍ୱ ଆଗଗାଡ଼ିର ଜନପ୍ରତିନିଧି ନେତାମାନେ ଉପସ୍ଥିତ ହୋଇ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ଶ୍ରୀକାନ୍ତ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ପୋଲସରା ବିଧାନସଭା କ୍ଷେତ୍ରକୁ ବିଜେଡିର ଦୁର୍ଗ ଭାବରେ ପ୍ରତିଷ୍ଠିତ କରି ରାଜ୍ୟ ରାଜନୀତିରେ ଟେକ୍ କରିଛନ୍ତି। ଏହି ଅବସରରେ ଶ୍ରୀକାନ୍ତ ସାହୁଙ୍କୁ ପୁଣି ପୁନର୍ବାର ବିଧାୟକ ଭାବେ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ଆକର୍ଷଣ କରିବା ନେଇ ଏକ ଦସ୍ତଖତ ଅଭିଯାନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଯେ ପୁଣି ଥରେ ତାଙ୍କୁ ବିଜେଡିରୁ ଟିକେଟ୍ ଦିଆଗଲେ ଆମ ଅଞ୍ଚଳ ବହୁତ ବ୍ଲକର ସେ ଏତେ ଗୁଡ଼ାଏ ଭଲ କାମ କରିଛନ୍ତି, ସବୁ କ୍ଷେତ୍ରରେ ସେ ଆଗୁଆ କରିଛନ୍ତି ଆମ ବ୍ଲକମାନଙ୍କୁ, ତେଣୁ ତାଙ୍କୁ ଆମେ ପୁନର୍ଥର ବିଧାୟକ ରୂପେ ଦେଖିବାକୁ ଚାହୁଁଛୁ। ଆସିବା ପରବର୍ତ୍ତୀ ଖବରକୁ। ଭାରତରେ ଉଡ଼ିପାରିବନି ବୋଇଙ୍ଗ 737 ମ୍ୟାକ୍ସ ବିମାନ। ଆଜି ଅପରାହ୍ନ 4 ସୁଦ୍ଧା ଏହାର ସମସ୍ତ ଉଡ଼ାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଏହି ବିମାନରେ ଆବଶ୍ୟକ ପରିବର୍ତ୍ତନ ଓ ସୁରକ୍ଷା ସମ୍ବନ୍ଧୀୟ ପଦକ୍ଷେପ ସୁନିଶ୍ଚିତ କରାଯିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ମଡେଲର ବିମାନ ଚଳାଉଥିବା ଏୟାରଲାଇନ୍ସ ଏୟାରକ୍ରାଫ୍ଟ ନିର୍ମାଣକାରୀ ସଂସ୍ଥାଙ୍କ ସହ ଯୋଗାଯୋଗ କରାଯାଇଛି ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ବୋଇଙ୍ଗ 737 ମ୍ୟାକ୍ସ 8 ବୋଇଙ୍ଗ କମ୍ପାନୀର ଅତ୍ୟାଧୁନିକ ବିମାନ। ତେବେ ଏହି ମଡେଲର ବିମାନ 2017 ମେରୁ ବ୍ୟବସାୟିକ ଉଡ଼ାଣ ଆରମ୍ଭ କରିଥିଲା। ତେବେ 5 ମାସ ମଧ୍ୟରେ ଏହି ମଡେଲର 2 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାର ନିରାପତ୍ତା ନେଇ ଏବେ ପ୍ରଶ୍ନ ଉଠିଛି। ରବିବାର ନାଇରୋବି ଯାଉଥିବା ଇଥିଓପିଆନ୍ ଏୟାରଲାଇନ୍ସର ବୋଇଙ୍ଗ 737 ମ୍ୟାକ୍ସ 8 ଦୁର୍ଘଟଣାଗ୍ରସ୍ତ ହେବା ପରେ 4 ଭାରତୀୟଙ୍କ ସମେତ 157 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ 2018 ଅକ୍ଟୋବର 29 ଇଣ୍ଡୋନେସିଆର ଲାଇନ୍ ଏୟାର କମ୍ପାନୀର ଏହି ପ୍ରକାରର ବିମାନ ଉଡ଼ାଣ ଆରମ୍ଭ କରିଥିବା କିଛି ସମୟ ପରେ ଜାଭା ସମୁଦ୍ରରେ ଖସିପଡ଼ିବାରୁ ସମସ୍ତ 199 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ତେବେ ଦୁଇ ଏୟାରଲାଇନ୍ସ କମ୍ପାନୀ ଦୁର୍ଘଟଣାର 2-3 ମାସ ପୂର୍ବରୁ ହିଁ 2 ଯାକ ବିମାନ କିଣିଥିଲା। ଇଥିଓପି ଦୁର୍ଘଟଣା ପରେ ଚୀନ, ଇଣ୍ଡୋନେସିଆ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ମଙ୍ଗୋଲିଆ ସହ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏହି ମଡେଲର ସବୁ ବିମାନ ଚଳାଚଳକୁ ବନ୍ଦ କରିଦେଇଛନ୍ତି। ସେପରି ଦୁର୍ଘଟଣା ପରେ ଇଥିଓପିଆନ୍ ଏୟାରଲାଇନ୍ସ ମଧ୍ୟ ଏହି ମଡେଲର ସମସ୍ତ ବିମାନ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ଅହମ୍ମଦାବାଦର ପଟିଦାର ଆନ୍ଦୋଳନର ନେତା ତଥା ସର୍ବଦା ବିଜେପିକୁ ସମାଲୋଚନା କରୁଥିବା ହାର୍ଦ୍ଦିକ ପଟେଲ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହାର୍ଦ୍ଦିକ ହାତ ଦଳରେ ସାମିଲ ହୋଇଛନ୍ତି। ଆଜି ଗୁଜରାଟଠାରେ ଦୀର୍ଘ 58 ବର୍ଷ ପରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଆୟୋଜିତ କରାଯାଇଥିଲା। ଏଥିରେ ବହୁ ହେଭିୱେଟ୍ ନେତା ମଧ୍ୟ ଯୋଗଦାନ ଦେଇଥିଲେ। ଏହାପରେ ଅହମ୍ମଦାବାଦରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ହାର୍ଦ୍ଦିକ କଂଗ୍ରେସରେ ଯୋଗ ଦେଇଥିଲେ। ହାର୍ଦ୍ଦିକ କହିଛନ୍ତି କି ମହାତ୍ମା ଗାନ୍ଧୀ ଆଜିର ଦିନରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ବ୍ରିଟିଶରମାନଙ୍କୁ ଦେଶରୁ ହଟାଇବା ଏବଂ ଏଥିରେ ସେ ସଫଳ ମଧ୍ୟ ହୋଇଥିଲେ। ଆଜି ମୁଁ କଂଗ୍ରେସରେ ସାମିଲ ହୋଇଛି, ପୂର୍ବରୁ ଏହାକୁ ସୁଭାଷ ବୋଷ, ପଣ୍ଡିତ ନେହୁରୁ, ସର୍ଦ୍ଦାର ପଟେଲ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଚଳାଉଥିଲେ। ଦେଶକୁ ସଶକ୍ତ କରିବାରେ ଏମାନଙ୍କର ଭୂମିକା ମଧ୍ୟ ରହିଛି। ତେବେ ଗତ ସପ୍ତାହରେ 25 ବର୍ଷୀୟ ହାର୍ଦ୍ଦିକ କଂଗ୍ରେସର ଯୋଗଦେବା ନେଇ ସଂକେତ ଦେଇଥିଲେ ଯେ କଂଗ୍ରେସରେ ମିଶିଥିବାରୁ ତାଙ୍କୁ ଦଳ ପକ୍ଷରୁ ଜାମନଗର ଲୋକସଭା ଆସନରୁ ପ୍ରାର୍ଥୀ କରାଯିବ। ଏହି ଆସନଟି ଏବେ ବିଜେପି ଦଖଲରେ ରହିଛି। 2015 ପଟିଦାର ସମ୍ପ୍ରଦାୟର ଲୋକଙ୍କ ପାଇଁ ସଂରକ୍ଷଣ ଦାବି କରି ହାର୍ଦ୍ଦିକ ଆନ୍ଦୋଳନ ଆରମ୍ଭ କରିଥିଲେ। ଏ ସମୟରେ ସେ ବେଶ୍ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। युवाओं के लिए, किसानों के लिए ज़्यादा काम करना है, पार्टी में रहकर अच्छा काम कर सकता हूँ, इसीलिए मैंने आज कांग्रेस पार्टी को ज्वाइन किया है। और मेरे लिए गर्व की बात है कि मैं उस पार्टी में ज्वाइन हुआ हूँ जिस पार्टी का नेतृत्व पूज्य महात्मा गांधी ने भी किया है, सरदार पटेल ने भी किया और पंडित नेहरू ने भी किया है। आज उस पार्टी में काम करने का मुझे अवसर मिलेगा, ज़्यादा काम करने का अवसर मिलेगा और मैं गुजरात के साथ साथ देश के प्रमुख मुद्दों पर देश के हित के लिए काम करने का प्रयास करूँगा। हमने पहले भी कहा था जिस मुद्दों के साथ हम लड़ाई लड़ रहे हैं उस मुद्दों का अगर समाधान नहीं होगा तो हम ज्वाइन नहीं करेंगे कहीं पर भी। आज वो समाधान हुआ है। आज गरीब बच्चों को कहीं ना कहीं कुछ ना कुछ शिक्षा और रोजगार के तहत लाभ मिलने की शुरुआत हुई है तो हमने इसीलिए ज्वाइन किया है। और वक्त आते ही सब कुछ पता चल जाएगा कौन किसके साथ है कौन किसके साथ नहीं है। हमारा प्रयास रहेगा सब कुछ अच्छा करने का। राहुल जी से, सोनिया जी से, प्रियंका जी से मुलाकात हुई है, मनमोहन सिंह से भी हुई थी और सब लोगों से बैठकर उन्होंने यही कहा कि कम उम्र है, तुम्हारा भविष्य अच्छा है, तुम अच्छा काम करो, कांग्रेस पार्टी में रहकर लोगों की सेवा करो। आसवा परवर्ती खबर को विभिन्न सुरक्षा वाहिनी और सेना प्रति सम्मान जनाए। ମଙ୍ଗଳବାର ସନ୍ଧ୍ୟାରେ ସେନାବାହିନୀ, ନୌବାହିନୀ, ଅର୍ଦ୍ଧସାମରିକ ବଳ, ମୁମ୍ବାଇ ପୋଲିସ ଓ ରେଳ ସୁରକ୍ଷା ବଳ
ଇତ୍ୟାଦିରେ କାର୍ଯ୍ୟ କରୁଥିବା ସହସ୍ରାଧିକ ଅଧିକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାର ସହିତ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ ସେମାନଙ୍କ ପୁଅ ବିବାହର ଖୁସି ବାଣ୍ଟିଛନ୍ତି। ଏହି ଅବସରରେ ନୀତା ଅମ୍ବାନୀ କହିଥିଲେ, ଆମ ସାଙ୍ଗରେ ଆମ ଉତ୍ସବରେ ଆମ ସହର ତଥା ଆମ ଦେଶର ସୁରକ୍ଷାକର୍ତ୍ତାମାନେ ସାମିଲ ହୋଇଥିବାରୁ ଆମେ ଉଲ୍ଲାସିତ, ଏଥିପାଇଁ ଆମେ ସମ୍ମାନିତ ଅନୁଭବ କରୁଛୁ, ଏହା ପାଇଁ ଆମେ ଏକ ଭାବନାତ୍ମକ ଆନନ୍ଦର ଅବସର। ତେବେ ଆମେ ଆଶା କରୁଛୁ କି ଆମ ସମସ୍ତଙ୍କୁ ନିତିଦିନ ଗର୍ବିତ କରୁଥିବା ଏହି ନାୟକମାନଙ୍କୁ ଆକାଶ ଓ ଶ୍ଳୋକଙ୍କୁ ସେମାନେ ଆଶୀର୍ବାଦ ପ୍ରଦାନ କରିବେ। ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିବା ପରେ ବାଲାକୋଟରୁ ଖାଇବର ଏବଂ କିଛି ଆଦିବାସୀ ବହୁଳ ଜିଲ୍ଲାକୁ ସବୁ ବୁହାଯାଉଥିବା ନେଇ କିଛି ଉର୍ଦ୍ଧ୍ୱ ଗଣମାଧ୍ୟମଙ୍କ ପାଖରେ ସୂଚନା ରହିଥିବା ଜଣାଇଛନ୍ତି ଜଣେ ଗିଲଗିଟ୍ ସାମାଜିକ କର୍ମୀ। ଆମେରିକାରେ ରହୁଥିବା ସଙ୍ଗେ ହାସାନଙ୍କ ସେ ସେରିଂରୁ ଏକ ଭିଡ଼ିଓ ସେୟାର କରିଛନ୍ତି। ତେବେ ପାକିସ୍ତାନର ସେନା ଅଧିକାରୀ ମାନିଛନ୍ତି ଯେ ଭାରତର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କବାଦୀ ମରିଛନ୍ତି। ସେମାନେ ପାକିସ୍ତାନ ପାଇଁ ଶତ୍ରୁଙ୍କ ବିରୋଧରେ ଲଢ଼ୁଥିବାରୁ ସେମାନଙ୍କୁ ମୁଜାହିଦ କହିଛନ୍ତି, ଯେ କି ଆଲାଙ୍କଠାରୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବେ ବୋଲି ମଧ୍ୟ ଅଧିକାରୀ ଜଣକ କହିଛନ୍ତି। ସେ ମୃତ ଆତଙ୍କବାଦୀଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବାକୁ ମଧ୍ୟ ଭେଟିଛନ୍ତି। ତେବେ ଖବର ସରବରାହ ସଂସ୍ଥା ଏନ୍ଆଇଏକୁ ସେୟାରିଂ କରି କହିଛନ୍ତି, ଏହି ଭିଡ଼ିଓଟି କେତେ ସତ ତାହା ମୁଁ ଜାଣିନି, କିନ୍ତୁ ପାକିସ୍ତାନ କିଛି ନା କିଛି ଲୁଚାଉଛି ନିଶ୍ଚୟ, ଯାହାକି ବାଲାକୋଟଠାରେ ଘଟିସାରିଛି। ସେଠାରେ ହୋଇଥିବା କ୍ଷୟକ୍ଷତିର ଖବର ସଂଗ୍ରହ ପାଇଁ ସ୍ଥାନୀୟ ମିଡ଼ିଆ ନା ଆନ୍ତର୍ଜାତୀୟ ଗଣମାଧ୍ୟମ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। ପାକିସ୍ତାନ କେବଳ ଦାବି କରି ଆସୁଛି ଯେ ଆକ୍ରମଣ ହୋଇଛି, କେବଳ ଜଙ୍ଗଲ ନଷ୍ଟ ହୋଇଛି। ସେ ଆହୁରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯଦି କିଛି କ୍ଷତି ହୋଇନାହିଁ ତେବେ ଏତେଦିନ ଧରି ପାକିସ୍ତାନ ଏହି ଅଞ୍ଚଳକୁ କଡ଼ନ କରି ରଖିବାର କୌଣସି ଆବଶ୍ୟକତା ନାହିଁ, ଆନ୍ତର୍ଜାତୀୟ ଗଣମାଧ୍ୟମକୁ ସ୍ୱାଧୀନ ମତ ରଖିବାକୁ ଦିଆଯାଉ ବୋଲି ମତ ଦେଇଛନ୍ତି। ସେପରି ଫେବୃଆରୀ 26 ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବଦଲା ନେବାକୁ ପାକିସ୍ତାନ ଏବେ ବି ସୁଯୋଗ ଅପେକ୍ଷାରେ ରହିଛି। ପୂର୍ବରୁ ଭାରତର ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଉଦ୍ୟମ କରୁଥିବା ପାକିସ୍ତାନ ଏବେ ସୀମାରେ ଅଧିକ ସୈନ୍ୟବଳ ସହିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ଅସ୍ତ୍ରଶସ୍ତ୍ର ଠୁଳ କରିବାର ସୁଯୋଗରେ ଅପେକ୍ଷା ରହିଛି। ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ ସୀମାରେ F-16 ଯୁଦ୍ଧ ଜେଟ୍ ମଧ୍ୟ ପ୍ରସ୍ତୁତ ରଖିଛି ପାକିସ୍ତାନ। ଭାରତୀୟ ଗୁଇନ୍ଦା ସଂସ୍ଥା ଦେଇଥିବା ସୂଚନାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ଏପରି ବଡ଼ ଧରଣର ସମର୍ଥତା ଦେଖି ଭାରତ ପକ୍ଷରୁ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରତିରକ୍ଷା ବିଭାଗର ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି ଏକଥା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପକ୍ଷରୁ ଭାରତୀୟ ସୀମାରେ ଆକାଶପଥରେ ବିମାନ ଚଳାଚଳ ପାଇଁ ଯେଉଁ କଟକଣା ଜାରି କରିଥିଲା ତାହା ଏବେ ବଳବତ୍ତର ରହିଛି। ରାୱଲପିଣ୍ଡିରେ ଥିବା 10 କର୍ପୋର୍ଟ ଓ ସିଆଲକୋଟରେ ଥିବା ସ୍ୱତନ୍ତ୍ର ବ୍ରିଗେଡ୍ରୁ ଯବାନମାନଙ୍କୁ ବିପୁଳ ସଂଖ୍ୟାରେ ଭାରତ ପାକ୍ ସୀମାକୁ ଆଣି ମୁତୟନ କରାଯାଉଛି। ଜମ୍ମୁ କାଶ୍ମୀରର ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ସେନା ଏପରି ସମର୍ଥତା କରିଛି। ପାକ୍ ସେନା ପକ୍ଷରୁ ରାଡାର ସମେତ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ସୀମାନ୍ତରେ ଆଲର୍ଟ କରାଯାଇଛି। ଫେବୃଆରୀ 26 ଏୟାର ଷ୍ଟ୍ରାଇକ୍ ପରେ ପାକ୍ ସେନା ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ଅଛି ଖବର 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।